କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ସିଏନ୍ସି ନିକଟସ୍ଥ NH-26 ରାସ୍ତା ପାର୍ଶ୍ୱରେ ରହିଥିବା କଲ୍ୟାଣୀ ମଣ୍ଡପଠାରେ ଇସ୍କନ୍ ସିମିଳିଗୁଡ଼ା ଶାଖା ଦ୍ୱାରା ଭାଗବତ ପ୍ରବଚନ ଆୟୋଜିତ କରାଯାଇଥିଲା। ଆଜି ସପ୍ତମ ଦିନ ବା ଶେଷ ଦିନ ହୋଇଥିବାରୁ ବହୁ ସଂଖ୍ୟାରେ ଲୋକ ଆସି ଏକତ୍ରିତ ହୋଇ ଆଧ୍ୟାତ୍ମିକତାର ଭାବନା ପାଇଥିଲେ। ଏହି କାର୍ଯ୍ୟକ୍ରମରେ ସିମିଳିଗୁଡ଼ା ତହସିଲଦାର ଶ୍ରୀଯୁକ୍ତ ଦେବବ୍ରତ କାରାତି ଓ ସିମିଳିଗୁଡ଼ା ବିଇଓ ଚୁମେଲି ମୁଜମଦାର ଯୋଗଦେଇ ଦର୍ଶନ କରି ପୂଜାପାଠ କରି ବାବାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।